ପୁଣି କାଠଯୋଡ଼ିକୁ ଡେଇଁଲେ ଯୁବକ। କଟକ ତ୍ରିଶୁଳିଆ ପୋଲ ଉପରେ ବାଇକ୍ ରଖି କାଠଯୋଡ଼ିକୁ ଡେଇଁ ପଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଦେବବ୍ରତ ମାଝୀ। ତାଙ୍କ ଘର ଭୁବନେଶ୍ୱର ଗାଳକଣରେ। ବିଟେକ୍ କରିଥିବା ଦେବବ୍ରତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 5:30 ଏପରି ଘଟଣା ଘଟିଛି। ଲୋକଙ୍କଠାରୁ ସୂଚନା ପାଇ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ଯାଏ ଖୋଜାଖୋଜି ଚାଲିଥିଲା, କିନ୍ତୁ ଦେବବ୍ରତଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ। ଏନେଇ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ପୁଣି ଥରେ ସେମିତି ଏକ ଘଟଣା ନଜରକୁ ଆସିଛି, କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି? ଦେଖନ୍ତୁ, ଆମେ ବର୍ତ୍ତମାନ ସେ କାଠଯୋଡ଼ିର ନଦୀ କୂଳରେ ଅଛୁ ଏବଂ ଆମଠାରୁ ପାଖାପାଖି ଯଦି କହିବା 2 କିଲୋମିଟର ଦୂରରେ ଏ ଉଦ୍ଧାର କାର୍ଯ୍ୟ ଚାଲିଛି। ନଦୀର ଦୁଇ ପଟେ ଯେହେତୁ ବାଲି ରହିଛି, ତେଣୁ ସେ ବାଲିକୁ ପାର ହୋଇକି ଯେଉଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଅଛି, ସେମାନେ ନଦୀ ଭିତରକୁ ଯାଇଛନ୍ତି ଏବଂ ଖୋଜାଖୋଜି ଆରମ୍ଭ ହୋଇଛି। ପ୍ରାୟ ଠିକ 8:40 ବେଳକୁ ଏହି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିପାରିନାହିଁ। ଏଇ ଯେଉଁ ଦେଖୁଛେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ଚିତ୍ର, ତାର ଡାହାଣ ପଟେ ଅର୍ଥାତ୍ ପାଖାପାଖି 1 କିଲୋମିଟର ଦୂରରେ ବ୍ରିଜ୍ ରହିଛି ଏବଂ ସେ ବ୍ରିଜ୍ ଉପରୁ ହିଁ ସେ ଡେଇଁଥିଲେ। ପାଣି ଯେହେତୁ ଏବେ ଅଳ୍ପ ଅଛି ସତ, କିନ୍ତୁ ପାଣିର ସୁଅ ମଧ୍ୟ ଅଛି, ଯେଉଁଥିପାଇଁ କି ଅନୁମାନ କରାଯାଉଛି ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ସେ ଭାସି ଆସିଥାଇ ପାରନ୍ତି। ସେଥିପାଇଁ କି ଉଦ୍ଧାର କାର୍ଯ୍ୟକୁ ସେଇ 3 କିଲୋମିଟର ପରିଧି ମଧ୍ୟରେ ବର୍ତ୍ତମାନ ସୀମିତ ରଖାଯାଇଛି। ତେବେ ଏହା ବ୍ୟତୀତ ଯେଉଁ କାଠଯୋଡ଼ି ନଦୀ କୂଳରେ ଥିବା ବିଭିନ୍ନ ଥାନାକୁ ମଧ୍ୟ ଇଣ୍ଟିମେଟ୍ କରାଯାଇଛି ଯେ ଯଦି କୌଣସି ସେମିତି ସନ୍ଦିଗ୍ଧ ବ୍ୟକ୍ତିଙ୍କର କିଛି ବି ଖବର ମିଳେ ତେବେ ସେ ନେଇ ସୂଚନା ଦେବେ, କିନ୍ତୁ ଏପର୍ଯ୍ୟନ୍ତ ମର୍କତନଗର ପୋଲିସ କିମ୍ବା ବାରଙ୍ଗ ଥାନା ପୋଲିସକୁ ସେଭଳି କୌଣସି ଖବର କୌଣସି ନଦୀକୂଳିଆ ପୋଲିସ ଷ୍ଟେସନ ଅଞ୍ଚଳରୁ କିମ୍ବା ସ୍ଥାନୀୟ ଲୋକମାନେ ମିଳିନାହିଁ। ଅପରପକ୍ଷେ ଯଦି କହିବା, ଆଜି ଠିକ 8:40 ଏଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଗତକାଲି ଭଳି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିହାତି ଭାବେ ଆପଣ ଯେମିତି କହୁଥିଲେ, ଗତ 9 ତାରିଖରେ ଯେଉଁଭଳି ଘଟଣା ଘଟିଥିଲା, ଜଣେ ଦେବବ୍ରତ ନିଖୋଜ ଥିଲେ ଏବଂ ସେ ଦେବବ୍ରତ ମହାପାତ୍ର ଥିଲେ ଏବଂ ଗତକାଲି ମଧ୍ୟ ପୁଣି ଦେବବ୍ରତ ନଦୀକୁ ଡେଇଁଛନ୍ତି ଏବଂ ସେ ଦେବବ୍ରତ ମାଝୀ। ତେବେ ଯଦି ଏ ଦେବବ୍ରତ ମାଝୀଙ୍କ କଥା କହିବା, ଏ ଜଣେ ବିଟେକ୍ ଷ୍ଟୁଡେଣ୍ଟ, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିବା ପରେ ଘରେ ରହିଥିଲେ ଏବଂ ଘରେ ରହିବା ସମୟରେ ତାଙ୍କ ମାନସିକ ବିକୃତି ଆରମ୍ଭ ହୋଇଥିଲା। ସେ ଏପରିକି ଯାହା ତାଙ୍କ ବାପା କହିଛନ୍ତି ଯେ ଭୁବନେଶ୍ୱର ଥିବା ଏମ୍ସରେ ମଧ୍ୟ ତାଙ୍କର ମାନସିକ ଚିକିତ୍ସା ଚାଲିଥିଲା। ଘରଲୋକ ତାଙ୍କୁ ଏକ ପ୍ରକାର ନଜରବନ୍ଦୀ କରି ରଖୁଥିଲେ, କୁଆଡ଼େ ବି ଯିବାକୁ ଦେଉନଥିଲେ, କାରଣ ପୂର୍ବରୁ ମଧ୍ୟ ଏଇଭଳି ଉଦ୍ୟମ ସେ କରିଥିଲେ, ଯାହା ତାଙ୍କର ପରିବାର ଲୋକଙ୍କର କଥାରୁ ଆମେ ଅନୁମାନ କରିପାରୁଛୁ। ତେବେ ତାଙ୍କ ବାପା ଗୋଟେ ଗତକାଲି ଯେତେବେଳେ ଘଟଣା ଘଟିଲା, ତାଙ୍କ ସାଙ୍ଗରେ କିଏ ଥିଲେ ଏବଂ ସିଏ କିଛି ଆଭାସ ପାଇଥିଲେ କି ପୂର୍ବରୁ ଏ ନେଇକି? ତାଙ୍କ ଭାଇ ବନ୍ଦିତା ବାସ୍ତବିକ ତାଙ୍କ ସାଙ୍ଗରେ ଥିଲେ ଏବଂ ତା ଭାଇଙ୍କ ସହିତ ସେ ଅପରାହ୍ନ 4 ବେଳେ ଘରୁ ବାହାରିଥିଲେ। ଯେହେତୁ ଭାଇଙ୍କ ସହିତ ଯାଉଛନ୍ତି, ତେଣୁ ପରିବାର ଲୋକଙ୍କର କୌଣସି ସନ୍ଦେହ କରିବାର ଅବକାଶ ହିଁ ନଥିଲା। ସେ ଭାଇଙ୍କ ସହିତ ସେ କଟକ ଆସିବା ସମୟରେ ଭାଇଙ୍କୁ କହିଥିଲେ କାଠଯୋଡ଼ି ନଦୀ ଉପରେ, ନଦୀର ଯେଉଁ ବ୍ରିଜ୍ ରହିଛି ସେଇ ବ୍ରିଜ୍ ଉପରେ ଗାଡ଼ି ରଖିବା ପାଇଁ ଏବଂ ସେ ବ୍ରିଜ୍ ଉପରେ ତାଙ୍କ ଭାଇ ଗାଡ଼ି ରଖିଥିଲେ ଏବଂ ଭାଇ ଗାଡ଼ିର ବାଇକ୍ର ସାଇଡ୍ ଷ୍ଟାଣ୍ଡକୁ ମାରୁ ମାରୁ ହଠାତ୍ ସେ ନିଜ ପାଖରେ ଥିବା ମୋବାଇଲ୍ ଏବଂ ପର୍ସକୁ ଭାଇଙ୍କ ହାତକୁ ବଢ଼ାଇ ଦେଇ ତୁରନ୍ତ ନଦୀକୁ ଡେଇଁ ପଡ଼ିଥିଲେ। ଏହା ଦେଖି ଭାଇ ମଧ୍ୟ ହତବାଗ ହୋଇପଡ଼ିଥିଲେ, ବଡ଼ ଜୋରରେ ପାଟି କରିଥିଲେ। ଯେଉଁ ବାଟରେ ଯାଉଥିଲେ ପଥଚାରୀ ସେମାନେ ଅଟକିଥିଲେ, ଯାହାଫଳରେ କି ସେମାନେ ପୋଲିସକୁ ପ୍ରଥମେ ଖବର ଦେଇଥିଲେ ଏବଂ ତା'ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ପୋଲିସ ଓଡ୍ରାଫ୍କୁ ଖବର ଦେଇଥିଲା, ଯାହାଫଳରେ କି ପାଖାପାଖି ଅଧଘଣ୍ଟା ମଧ୍ୟରେ ଦୁଇଟି ଯାକ ଅଗ୍ନିଶମ ଏବଂ ଓଡ୍ରାଫ୍ର ଦୁଇଟି ଯାକ ଟିମ୍ ପାୱାର ବୋର୍ଡ ସହିତ ସେମାନେ ଏଠି ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଯାହା ଆମେ ଦେଖିଛୁ ଗତକାଲି 10:30 ରାତି 10:30 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେହେତୁ ରାତି ଥିଲା ଏବଂ ନଦୀର ବାସ୍ତବିକ କେଉଁ ଜାଗାରେ ଡେଇଁଛନ୍ତି ଏବଂ ସେଠୁ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି କିଛି ଜଣାପଡ଼ୁନଥିଲା, ତେଣୁ ଯେହେତୁ ସକାଳ ପାଇଁ ଅପେକ୍ଷା କରାଯାଇଥିଲା, ସକାଳ ମଧ୍ୟ ହୋଇସାରିଛି ଏବଂ ସକାଳୁ ଠିକ 8:40 ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେବେ ଯାହା ଅନୁମାନ କରାଯାଉଛି, ପାଣିର ଗଭୀରତା କମ୍ ଅଛି, ତେଣୁ ବେଶୀ ଦୂରକୁ ଯାଇନଥିବେ, କିନ୍ତୁ ସୁଅ ଯେହେତୁ ଟିକେ ସ୍ଥାନରେ ଅଛି, କାରଣ ନଦୀ ବହୁତ ସରୁ ହୋଇଯାଇଛି, ପାଖାପାଖି 2 କିଲୋମିଟର ଏରିଆରେ ନଦୀ ପ୍ରବାହିତ ହେଉଛି, କିନ୍ତୁ ପାଣି ବର୍ତ୍ତମାନ ପାଖାପାଖି 200-300 ମିଟର ମଧ୍ୟରେ ସୀମିତ ରହିଯାଇଛି ଏବଂ ସେଠି ସୁଅ ରହିଛି। ତେବେ ସେ ସୁଅରେ ସେ ଭାସି ଯାଇପାରିଥାନ୍ତି ବୋଲି ପୋଲିସ ଅନୁମାନ କରୁଛି, ଯେଉଁଥିପାଇଁ କି କାଠଯୋଡ଼ି ନଦୀକୂଳିଆ ଅଞ୍ଚଳରେ ଥିବା ବିଭିନ୍ନ ଥାନାଗୁଡ଼ିକୁ ମଧ୍ୟ ବାରଙ୍ଗ ଥାନା ପୋଲିସ ଯୋଗାଯୋଗ କରିଛି। ମୁଁ ଦେଖିବାକୁ ଚାହିଁବି ଯେଉଁ ସର୍ଚ୍ଚ ଅପରେସନ କଥା ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ, ସର୍ଚ୍ଚ ଅପରେସନ ଏଇଠୁ ଦୂରରେ ଆରମ୍ଭ ହୋଇଛି, ଯେହେତୁ ବର୍ଷା ହୋଇଛି ତେଣୁ
ସେଥିପାଇଁ କି ବାଧକ ସୃଷ୍ଟି ହେଉଛି। ନିହାତି ବର୍ଷା ଛାଡ଼ିବା ପରେ ଆମେ ଆପଣଙ୍କୁ ତାଜା ଚିତ୍ର ସେ ସ୍ପଟରେ ଦେଖାଇବୁ ଯେଉଁ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଛି। ତେବେ ପ୍ରତିବନ୍ଧକ ବର୍ତ୍ତମାନ ଅଗ୍ନିଶମ ଏବଂ ଓଡ୍ରାଫ୍ ପାଇଁ ଏହା ହେଉଛି ଯେ ପାଗ ବର୍ତ୍ତମାନ ଟିକିଏ ପ୍ରତିକୂଳ ଅଛି, ବର୍ଷା ଯେହେତୁ ଆରମ୍ଭ ହୋଇଗଲାଣି। ଏହା ସହିତ ପାୱାର ବୋଟ୍ଟିକୁ ସେମାନେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହିକି ଟେକି ନେବା ପଡ଼ୁଛି, କାରଣ ଯେଉଁ ବାଲି ଦେଖୁଛନ୍ତି ବାଲି ସେପଟେ ନଦୀର ଗୋଟେ ଧାର ରହିଛି ଏବଂ ସେ ଧାରରେ ହିଁ ସେ ଡେଇଁ ପଡ଼ିଥିଲେ, ଯାହାଫଳରେ କି ଅତି କମ୍ରେ ପାଖାପାଖି 1 କିଲୋମିଟର ଚାଲିକି ଗଲା ପରେ ହିଁ ସେ ଧାର ପଡ଼ିବ ଏବଂ ସେଇଠୁ କୁଆଡ଼େ ଯାଇଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଭାସିଛନ୍ତି, ବାମ ପଟକୁ ହିଁ ନଦୀର ପ୍ରବାହ ରହିଛି, ତେଣୁ ବାମ ପଟକୁ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି କ'ଣ ତାଙ୍କର ବାବଦରେ କିଛି ସୂଚନା ମିଳିଲା ନାହିଁ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ, କିନ୍ତୁ ସର୍ଚ୍ଚ ଅପରେସନ୍ ଏବେ ଜାରି ରହିଛି। ଆଶା କରାଯାଉଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ର ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ଖୁବ୍ ଶୀଘ୍ର ସେମାନଙ୍କୁ ଏଥିରେ ସଫଳତା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ଦେବବ୍ରତ ମାଝୀଙ୍କର ମିଳିପାରିନାହିଁ। ତେବେ ନଭେ, ସେ ଯେତେବେଳେ ଦେବବ୍ରତ ମହାପାତ୍ର ଡେଇଁଥିଲେ ସେ ସମୟରେ ପାଣିର ଯେହେତୁ ଅଧିକ ଥିଲା ଗଭୀରତା, ସେ ସମୟରେ ସ୍କୁବା ଡାଇଭରଙ୍କୁ ନିଯୁକ୍ତ କରାଯାଇଥିଲା, ସେମାନେ ଖୋଜାଖୋଜି ଅପରେସନରେ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପାଣିର ସ୍ତର କମ୍ ଅଛି ସେଥିପାଇଁ ସ୍କୁବା ଡାଇଭରଙ୍କୁ ଡକାଯାଇନି। ବିଲକୁଲ ସ୍କୁବା ଡାଇଭରଙ୍କର ଆବଶ୍ୟକତା ବର୍ତ୍ତମାନ ନାହିଁ, କାରଣ ପାଣିର ଯାହା ଗଭୀରତା ଆମେ ଦେଖିଲୁ ପାଖାପାଖି 5-6 ଫୁଟ ମଧ୍ୟ ରହିଛି, ତେଣୁ ଜଣେ ଉଦ୍ଧାରକାରୀ ଟିମ୍ର ସଦସ୍ୟ ଆରାମରେ ପାଣି ଯେହେତୁ କ୍ଲିୟର ଅଛି, ସେତେବେଳେ ପାଣି ଗୋଳିଆ ଥିଲା, ବର୍ଷା ଯେହେତୁ ହୋଇଯାଇଥିଲା ଏବଂ ହୀରାକୁଦର ମଧ୍ୟ ଗେଟ୍ ଖୋଲାଯାଇଥିଲା, ପାଣି ଗୋଳିଆ ଥିଲା, ଏକ ପ୍ରକାର ବନ୍ୟା ପାଣି ଆମେ ତ କହିପାରିବା, କିନ୍ତୁ ବର୍ତ୍ତମାନ ପାଣି କାଚ କେନ୍ଦୁ ଭଳି ସ୍ପଷ୍ଟ ରହିଛି, ତେଣୁ ସ୍କୁବା ଡାଇଭରଙ୍କର ଆବଶ୍ୟକତା ବିଲକୁଲ ବି ନାହିଁ। ଏପରିକି ନଦୀର ବକ୍ଷ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଚାଲିକି ମଧ୍ୟ ଯାଇ ହୋଇଯାଉଛି, ତେଣୁ ସେଥିପାଇଁକି ସ୍କୁବା ଡାଇଭରଙ୍କୁ ନିୟୋଜିତ ନକରି ପାୱାର ବୋଟ୍ ଜରିଆରେ ନିଜେ ଅଗ୍ନିଶମ ବିଭାଗର କର୍ମଚାରୀ ସେମାନେ ତାଙ୍କର ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ। ଅପରପକ୍ଷେ ପରିବାର ଲୋକେ ଏବେ ବି ଆସିଲେଣି, ସେମାନଙ୍କର ମାନସିକ ଅବସ୍ଥା ନିହାତି ଏବେ ସେମାନେ ଅତି ଦୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ କାହା ସାଙ୍ଗରେ କଥା ହୋଇପାରୁନାହାନ୍ତି, ଭୋ ଭୋ ହୋଇକି ତାଙ୍କ ବାପା ଏବଂ ତାଙ୍କ ଭାଇ କାନ୍ଦୁଥିବାର ମଧ୍ୟ ଆମେ ଦେଖିଛୁ, ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ଗୋଟେ ସଫଳତା ମିଳିବ ଏବଂ ଦେବବ୍ରତ ବାବଦରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ପାୱାର ବୋଟ୍ ସହାୟତାରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ବର୍ଷା ଟିକେ ବାଧକ ସାଜିଛି ସେଥିରେ, କିନ୍ତୁ ଆଶା କରାଯାଉଛି, ଆଶା ସମସ୍ତଙ୍କର ଅଛି ଯେ ଦେବବ୍ରତଙ୍କର ଖୁବ୍ ଜଲ୍ଦି ପତ୍ତା ମିଳିଯିବ। ଧନ୍ୟବାଦ ନଭେ ସବିଶେଷ ଆଲୋଚନା ପାଇଁ।